ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ରୋହିତ କ୍ରିଏଟର ଡିଜେ ଏଭେମ୍। ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସବସ୍କ୍ରାଇବରମାନଙ୍କର ଡିମାଣ୍ଡ ଥିଲା କି ଏଇ ସେଟ୍ଅପ୍ର ଅଙ୍କୁର ଭିଡ଼ିଓ କରିବାକୁ, ଆମ କତି ବି ବହୁତ କମେଣ୍ଟ ବି ଆସୁଥିଲା, ସେଥିଲାଗି ଆମେ ପୁଣି ଆସିଯାଇଛ ଏଇ ସେଟ୍ଅପ୍ର ଅଙ୍କୁର ଭିଡ଼ିଓ କରିବାକୁ। ସେଟ୍ଅପ୍ଟି କେନ୍ଦ୍ରାପଡ଼ା ଅଞ୍ଚଳରେ ଏହାର ସାଉଣ୍ଡ କ୍ୱାଲିଟି ଲାଗି ଖୁବ କମ୍ ଦିନରେ ନାଁ କରିଛି। ସେ ସେଟ୍ଅପ୍ଟିର ପାଖାପାଖି ହୋଇଗଲୁ ଆସି ନିଜେ ଅଫିସ୍ ପାଖାପାଖି ପହଞ୍ଚିଗଲୁଣି। ସେମାନେ ଭିଡ଼ିଓ ଟିକେ ବନେଇ ରୁହନ୍ତୁ। ବର୍ତ୍ତମାନ ଆସି ଆମେ ନିଜେ ପାଖରେ ପହଞ୍ଚିଗଲୁଣି। ନିଜେ ଷ୍ଟାଫ୍ ମାନେ ନିଜେଟିକୁ ରେଡ଼ି କରିବାରେ ଲାଗିଛନ୍ତି। ସ୍ୱାଗତ ଦାଉ ଭାଇ, ଆମକୁ ଡାକିଛନ୍ତି ତାଙ୍କ ଡିଜେର ରିଭ୍ୟୁ କରିବା ପାଇଁ। ଭାଇ ଡିଜେର ଲୋକେସନ ଆଉ ଭାଇ ଆପଣଙ୍କ ନାଁଟା କହିଦେବେ। ଆପଣ ନାଁ କୁହନ୍ତୁ, ତାପରେ ଡିଜେର ଲୋକେସନଟା ନାଁ ହଉଛି ଲିଖୁ। ଆମର ଲୋକେସନ ହଉଛି ପଟ୍ଟାମୁଣ୍ଡାଇ ବାଇପାସ୍ ଭାରତ ଗ୍ୟାସ୍ ଫୋନର ବେଲତଳ। ଭାଇ ଏବେ ଯୋଉ ଡିଜେ ବିଜନେସ୍ ତ ଆସିଛନ୍ତି, ଯୋଉ ବାସ୍ ମାଫିଆ ନାଁଟା କରିଛନ୍ତି, ଭାଇ ବାସ୍ ମାଫିଆ ନାଁଟା ଭାଇ କୋଉଠୁ ଭାଇ ଆପଣ ଭାବିକି କରିଛନ୍ତି ଏତେ ଯାହା ବି ହେଲେ ୟୁନିକ୍ ନାଁଟା? ସେମିତି କିଛି ନାହିଁ, ଆମର ଗୋଟେ ନାଁ ଆସିଲା ଇଏ ପାଇଁ କରିଦେଇଛି ଆଉ ସେମିତି କିଛି। ଭାଇ ଡିଜେ ବିଜନେସରେ ଭାଇ କେତେ ବର୍ଷ ହେଲାଣି ଭାଇ ରହିଛନ୍ତି? ଦେଢ଼ ବର୍ଷ। ଦେଢ଼ ବର୍ଷ ଭାଇ ଡିଜେ ବିଜନେସକୁ ଯୋଉ ଆସିଲେ ଭାଇ, କେମିତି କ'ଣ ହଠାତ୍ ଆପଣ ଆଗରୁ ଥିଲେ ନା ହଠାତ୍ ଆସିଲେ? ନାଇଁ ମୁଁ ହଉଛି ମ୍ୟୁଜିକ୍ ଟିମ୍, ସେଥିପାଇଁ ଗୋଟେ ଇଚ୍ଛା ଥିଲା କରିଦେବା କଥା। ଭାଇ ଯୋଉ ଆମ ଡିଜେ ଯୋଉ ଯେତିକି କ'ଣ ଭାଇ ଆମ ଲୋକାଲ କଲ୍ ଭାଇ କେତେ କ'ଣ ପ୍ରାଇସ୍ ନେଉଛି? ଲୋକାଲ 30-35 ଭିତରେ, ବାହାରକୁ ଗଲେ ଅଲଗା ଅଲଗା। ଭାଇ ଯୋଉ ଡିଜେର ଏବେ କିଛି ଭାଇ କିଛି ସେଟ୍ଅପ୍ ଚେଞ୍ଜ ହବ କି? ହବାର ଅଛି, ଅବିକା ହବନି, ଗଣେଶ ପୂଜା ବେଳକୁ ହେଇଯିବ। ଭାଇ ଆଉ ଡିଜେରେ ଭାଇ ଆମ ଯେମିତି ଏବେ ତ ଆଉଛି ଯେମିତି ମ୍ୟାରେଜ୍ ପ୍ରୋଗ୍ରାମକୁ ଅସାଣି CO2 ପେପର ବ୍ଲାଷ୍ଟର ଏଗୁଡା ସବୁ ଆଭେଲେବୁଲ ରହୁଛି ଭାଇ? ଆଭେଲେବୁଲ ଅଛି। ଭାଇ ଆମ ଯୋଉ କମ୍ପିଟିସନ ଯେତେବେଳେ ହଉଛି ଭାଇ, ଆମର ତ ପ୍ରାୟ ଏବେ କମ୍ପିଟିସନ ମାର୍କେଟ ଆମର ଏବେ ହୋଲି ମେଲଣ ଟାଇମ୍, ଏବେ ଏବେ ତ ଯୋଉ ଲୋକମାନେ କମ୍ପିଟିସନ ମେଲଣକୁ ବି କମ୍ପିଟିସନ କରିବା ପାଇଁ ନେଇଯାଉଛନ୍ତି ସେଟ୍ଅପ୍, ଭାଇ ସେଟ୍ଅପ୍ରେ ଯୋଉ ଲୋକମାନେ ତ କମ୍ପିଟିସନ ପାଇଁ କେତେ କ'ଣ ଭାଇ ଆମର ଯୋଉ କମ୍ପିଟିସନ ପାଇଁ କେତେ କ'ଣ ଭାଇ ପ୍ରାଇସ୍ ରହୁଛି ନା ଅଲଗା କିଛି ନା ଇଏ କ'ଣ ରହୁଛି? ଏ କହିବାକୁ ଗଲେ ତ ଆମେ କମ୍ପିଟିସନ କରିବାକୁ ଚାହୁଁନୁ, କିନ୍ତୁ ଯେହେତୁ ଲୋକ ନଉଛନ୍ତି, ଯେହେତୁ ଆମେ ତାଙ୍କ ମନ ବୁଝିବା ପାଇଁ ଆମେ କରିବା କଥା, ତ ସେଭଳି ଜାଗା ନେଇକି ରେଟ୍ ଭାଇ ଆମ ପାଖାପାଖି 50 କିଲୋମିଟର ଏ ଭାବରେ ଭାଇ କେତେ କ'ଣ ପ୍ରାଇସ୍ ରହୁଛି ଡିଜେର ମ୍ୟାରେଜ୍ ପ୍ରୋଗ୍ରାମ ଆଉ ଭସାଣି ପ୍ରୋଗ୍ରାମ କେତେ କ'ଣ ଭାଇ ପ୍ରାଇସ୍? ଭସାଣି ପ୍ରୋଗ୍ରାମ ହେଲେ 35,000 ତେଲ ତାଙ୍କର ହେଇଯିବ, ମ୍ୟାରେଜ୍ ପ୍ରୋଗ୍ରାମ ହେଲେ 45,000 ହେଇଯିବ। ଆଉ ଭାଇ ଆମର ଏବେ ତ ଭାଇ ମ୍ୟାରେଜ୍ ସିଜନ୍ ଷ୍ଟାର୍ଟ ହେଇଯିବ, ଏବେ ଭାଇ ସେଟ୍ଅପ୍ କିଛି କିଛି ଭାଇ ସାଉଣ୍ଡର କିଛି ଚେଞ୍ଜ ହବ ନା ଭାଇ? ଲାଇଟ୍ ସାଉଣ୍ଡ ଲାଇଟ୍ କିଛି ଚେଞ୍ଜ ହବାର ଅଛି କି? ହବାର ଅଛି, ଦେଖିବା ଆଗକୁ ଦେଖିବେ। ଯାହା ବି ହେଲେ ଭାଇ ଆପଣ ଏକଲା ସମ୍ଭାଳୁଛନ୍ତି ନା ଆଉ କିଏ ଭାଇ ଅଛନ୍ତି? ମୋ ବଡ ଭାଇ ଅଛନ୍ତି, ସିଏ ବି ସମ୍ଭାଳୁଛନ୍ତି। ତାଙ୍କୁ ନ ପଚାରି କିଛି କରିହବ, ତାଙ୍କୁ କିଛି ନ ପଚାରି କରିହବ। ଯାହା ହେଲେ ଭାଇ ଆପଣ ତ ଡିଜେ ବିଜନେସ, ଯାହା ଆପଣ ଏତେ ଟେନସନ ତ ମୁଣ୍ଡଉଥିବେ, ଯାହା ହେଲେ ଆପଣ ଟେନସନ ମୁଣ୍ଡଉଛନ୍ତି ନା ଆଉ କିଏ ବି ଅଛି ଆପଣଙ୍କ ଏଇ ସାଥିରେ ଯୋଉ ଡିଜେ ବିଜନେସ? ମୁଁ ହେଲି ମୁଁ, ମୋର ତାର ମୋ ପରିବାର ମୋ ଭାଇ ଅଛନ୍ତି, ଆଉ କେହି ନାହିଁ। ଆଉ ଆପଣ ଯୋଉ ଡିଜେର ଷ୍ଟାଫ ମାନେ ଯେତକ, ସେମାନେ ବି ବହୁତ ହେଲ୍ପ କରୁଛନ୍ତି, କାରଣ ମ୍ୟାରେଜ୍ ପ୍ରୋଗ୍ରାମ
ଆମ ଯୋଉ ଯେତକ ସବୁ ଆମ ଭିୟର୍ସ ମାନଙ୍କର ଯୋଉ ପ୍ରୋଗ୍ରାମ ଯେତକ ଚାଲିଛି ସେମାନେ ଦେଖୁଛନ୍ତି କେବଳ ତାଙ୍କର ଡିଜେ ଷ୍ଟାଫ୍ ମାନଙ୍କ ପାଇଁ, କାରଣ ହଉଛି ଓନର୍ ତ ଇନଭେଷ୍ଟ କରିଦେଉଛନ୍ତି, ଯାହା ବି ହେଲେ ସେ ପ୍ରୋଗ୍ରାମ ଟାଇମ୍ରେ ଠିକ୍ ଟାଇମ୍ରେ ଠିକ୍ ସମୟରେ ପହଞ୍ଚାଉଛନ୍ତି, ଯାହା ହଉ ଆମ ଯୋଉ ଡିଜେର ଷ୍ଟାଫ୍ ମାନେ ଅଛନ୍ତି, ଯାହା ହଉ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ଠିକ୍ ସମୟରେ ଡିଜେକୁ ପ୍ରୋଗ୍ରାମରେ ପହଞ୍ଚାଉଛନ୍ତି। ଯାହା ହଉ ଭାଇଙ୍କ ସାଙ୍ଗରେ, ଭାଇ ଆପଣଙ୍କ ଯୋଉ ଡିଜେ ଷ୍ଟାଫ୍ ମାନେ କିଛି ଭାଇ ଯାହା ବି ହେଲେ ସେମାନେ ବହୁତ ହେଲ୍ପ କରୁଛନ୍ତି ସେମାନଙ୍କ ପାଇଁ, କିଛି ବହୁତ ହେଲ୍ପ କରୁଛନ୍ତି, ତାଙ୍କ ପାଇଁ ହିଁ ଆମେ ଚାଲିଛୁ। ଯଦି ସେମାନେ ଯଦି ସୁବିଧା ଅସୁବିଧା କାମ ଉପରେ ସେ ଯଦି ସେମାନେ ଯଦି ସାହାଯ୍ୟ କିଛି ନ କରିବେ ତାହେଲେ ଆମେ କିଛି ନୁହଁ, ସେମାନେ ଯାଇକିରି ଇଏ କରୁଛନ୍ତି, ଆମେ ଖାଲି ନାଁକୁ ମାତ୍ର ଆମେ ବସୁଛୁ। ଆମେ ସିନା ଜିନିଷ ଦେଇଦେଇଛୁ କି ସହଯୋଗ କରି, କିନ୍ତୁ ସେମାନେ ହେଲେ ସବୁ କିଛି ବଜେଇବା ଇଏ କରିବା ସବୁ ସେମାନଙ୍କ ଉପରେ, ସେମାନଙ୍କ ବିନା ବି ଯାହା ବି ହେଲେ ପ୍ରୋଗ୍ରାମରେ ଯଦି ବି ସେମାନେ ଯଦି ସାଥ୍ ନ ଦେବେ ତାହେଲେ ଆପଣଙ୍କୁ ବହୁତ ଅସୁବିଧା ହବ। ଯାହା ହଉ ସେମାନେ ଠିକ୍ ସମୟରେ ଠିକ୍ ସାଥ୍ ଦଉଛନ୍ତି, ସେଥିଲାଗି ଆପଣ ବି ବହୁତ ଇଏରେ ମିଳିଯାଉ ସୁବିଧା। ହଁ ହଁ ଠିକ ଅଛି, ସେମାନଙ୍କୁ ନଛାଡ଼ିଲେ ଆମେ କିଛି କରିପାରିବୁ, ସେମାନେ ହିଁ ସବୁ କିଛି। ଆଉ ଏଇ ଏବେ ବି ମୁଁ ଆସିଥିଲି, ଏଇ ଦେଖୁଥିଲି କି ଭାଇଙ୍କ ଗାଡି କାମ ଏବେ ବି ଚାଲିଛି, ଯାହା ହଉ ଷ୍ଟାଫ୍ ମାନେ ତାଙ୍କର ଜିଞ୍ଜାର ଲଗେଇକି କାମ କରୁଛନ୍ତି, ସାର୍ପି ଯୋଉ ଆମର କ୍ଲିନ୍ ଚାଲିଛି, ଆଗକୁ ଭାଇ ବୋଧେ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ଅଛି, ଯାହା ହଉ ଭାଇଙ୍କର ପ୍ରୋଗ୍ରାମ ଅଛି, ଯାହା ହଉ ରାତି ବି ହେଇଗଲାଣି, ଭାଇଙ୍କର ଷ୍ଟାଫ୍ ମାନେ ଆସିକିନା ଯାହା ହଉ ଗାଡି କାମ କରୁଛନ୍ତି, ଯାହା ହଉ ସେଥିଲାଗି ଯୋଉ ଆମ ଡିଜେ ମାନଙ୍କ ଡିଜେ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଭାଇଙ୍କ ସାଙ୍ଗରେ ବି କଥା ହେଇ ଭଲ ଲାଗିଲା, ଆଉ ଭାଇଙ୍କର ଆଉ କିଛି ବି ଯଦି ସେଟ୍ଅପ୍ ଚେଞ୍ଜ ହୁଏ ମୁଁ ପୁଣି ଥରେ ଆସିବି, ସେଥିଲାଗି ଏତିକିରୁ ରହୁଛି ଭାଇ। Remix.